हेलो हाय नमस्ते, केमिति अछन समस्ते। स्वागत करछु मु आ गुटे नुआ वीडियो रे। तो चलो तो स्टार्ट करिया। वर्तमान तो अबे छत पर बसि छासी कि एक्चुअली हो जी कोन छत पर गहम सुखाय जे तो मु गहम जगी छी पारा भरा खाई न दंतु तो जगी देखिया। आज हूँ गुरुवार तो सकाळ सकाळ पिठा आउ काली सोया चिल्ली माने से सोया चिल्ली हेतला तो ताको कहले दे दियो खाई दवा कारण मो मंडा पिठा आउ जाऊ मत भल लागनी खाएनी से या को खाइबा तो खाई मु फिनिश करू तापर आउ देखाबा। तो आज मु टोटल गुटे फुल डे रो ब्लॉग बनाऊँ आज केते दिन आरो ब्लॉग आसी नथला बट आज मु गोटे फुल डे रो ब्लॉग बनाऊँ केमती ट्राई करिया डेली ब्लॉग करिया पाई। तो चलो तुम खाई सारे तबरे कथा होसी। सुजी काकरा पिठाडा माने मते बहुत बढ़िया लगे। आ कोनोसी घरे कोनोसी पूजा पर्व हला माने मते बेसी इच्छा होए कि सबले बहु कहे कि बहु आ मंडा पिठा सॉरी कोन सुजी काकरा पिठा बना मते सुजी काकरा पिठा भल लगे। ने ता संगे पूरी भी पूरी मटर तरकारी माने कौन सी पूजा पूजी टाइम हम मंदी हो गणेश पूजा गुरुवार ओसा हो गोटे कौन हुए पूजा पूजा एमती हुए तो मत भल लगे पूरी तरकारी ये सुजी काकरा हम मस्त आराम से खाइब मंडा पिठा मत ये भल लगे ସେଟା ସବୁ ଦାନ୍ତରେ ଚିପକେ ମାନେ ଟିକେ ଚିପଚିପା ଲାଗେ ନା ତ ମୋତେ ଭଲ ଲାଗେନି ମଣ୍ଡା ପିଠାଟା। ହଁ ହଁ ବେଶୀ ଆଉ କଣ ରକି ଭାଇ କହିବ କୁହ ରକି ଭାଇ ଚିତ୍ତର ମାହୋଲରେ ଏଠି ଆମର ଫେମସ୍ ଗୁପ୍ଚୁପ ଅଛି କୃଷ୍ଣା ଭାଇଙ୍କର ଏବଂ ସାଥିରେ ଅଛନ୍ତି ମୋର ବାଦଲ ଭାଇ ଗୋଟେ ଚ୍ୟାନେଲ ଖୋଲିଛନ୍ତି ଭଲ ଚ୍ୟାନେଲ ନିହାତି ରୂପରେ ସମସ୍ତଙ୍କୁ କହିବି କି ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କିଛି ନୂଆ ଶିକ୍ଷାର ଜିନିଷ ଆପଣ ପାଇବେ ଏବଂ ଏଠି ଯାଇ ଦେଖିପାରୁଥିବେ କୃଷ୍ଣା ଭାଇଙ୍କର ଗୁପ୍ଚୁପ ଖାଉଛନ୍ତି ଏଠି ସୁନ୍ଦର ଗୁପ୍ଚୁପ ସୋଡ଼ା ପିଆଜି ସୋଡ଼ା ଚିଲ୍ ସୋଡ଼ା ପାଣି ସୋଡ଼ା ପାଣି ପିଇବା ପାଇଁ ତ ଆସିଛୁ। ମୋ ସାଙ୍ଗର ମାଆଙ୍କ ଦେହ ଖରାପ ଅଛି ତ ଗୋଟେ ମେଡ଼ିକାଲକୁ ଆସିବୁ ତ ମେଡ଼ିକାଲକୁ ଦେଖିବା ପାଇଁ ଆସିବୁ ପଛରେ ଏଇଟା ଦେଖିପାରୁଛୁ ମେଡ଼ିକାଲଟା ତ ମେଡ଼ିକାଲ ଭିତରୁ ଯାଇକି ଦେଖା କରିକି ଆସୁ ଭାରି ଆମେ ତାପରେ ଯିବା କ'ଣ ଟିଫିନ ଫିଫିନ କିଛି କରିବା। ବରା ଲାଗି ଛୋଟ ହେଇଗଲା ଏଇଟା ବଡ଼ ବଡ଼ ଥିଲା ବରା ଆଉ ତ ଇଏ ଦେଇଥାନ୍ତା ବଡ଼ ବରା ଛୋଟ ବରା ଦେଇଥିଲା ନାମ ତ ଟିକେ ଥଣ୍ଡା ଅଛି ନା ବଡ଼ ବରା ଟାଣିଲା ହୁଅନ୍ତା ତ ବଡ଼ ବରା ଟାଣିଥିଲେ ହେଇଥାନ୍ତା ତାକୁ କହୁନୁ ବଡ଼ ବରା ରିଟର୍ଣ୍ଣ କରିନେଇଛୁ ସେଇଟା ଯେଉଁ ବଡ଼ ଏଇଟା ନା ବଡ଼ ବଡ଼ ଥିଲା ଦୁଇଶହ ଅଛି ଏଇଟା ବଡ଼ ଥିଲା ଆଚ୍ଛା ଖାଅ ଆଉ ଗୋଟେ ପ୍ଲେଟ୍ ଆସୁ ଖାଇବା ଦେଖନ୍ତୁ ସିଙ୍ଗଡ଼ା ଗୋଟେ ଆଳୁଚପ ଗୋଟେ ବରା ଆଉ ଇଏ ହେଉଛି ଘୁଗୁନି ହଉ ଆମେ ଖାଇକି କେମିତି ଅଛି ଟେଷ୍ଟ ଅଛି ଥଣ୍ଡା ତ ଅଛି ଖାଇ ସାରିଲା ପରେ ମିଠା ଗୋଟେ କ'ଣ କରି ଟିଫିନ କରିସାରିଲା ପରେ ମିଠା ଗୋଟେ ରସଗୋଲା ଗୋଟେ ଟିଫିନ କରିସାରିଲା ପରେ ପୁଣି ଯିବା ମେଡ଼ିକାଲ ଆଡ଼େ ଟିକେ ବୁଲିକି ଆସିବା ଆଉ ଟିକେ ଦେଖା ଦେଖି ଆସିବା ଚାଲନ୍ତୁ ଯିବା ମେଡ଼ିକାଲ ଆଡ଼େ ମେଡ଼ିକାଲ ସାମଲ କେୟାର ତ
ମେଡିକାଲ ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ମେଡିକାଲ ଭିତରେ ବସି ବସି ବିରକ୍ତ ଲାଗିଲା, ତ ଆମେ ଆସିକି କାର୍ ଭିତରେ ବସି ଯାଇଛୁ ସାଙ୍ଗର ମାନେ କାର୍ଟା, ତ ତା କାର୍ ଭିତରେ ଆସିକି ବସି ପଡ଼ୁଛୁ। ଦେଖ ଭିଡ଼ିଓରେ ନ ଆସିବା ପାଇଁ ସୁବିଧା ମୁହଁ ଲଚୁଛନ୍ତି, ସେପଟେ ଦେଖ ସେ ବାକି ସେଟ୍ ଡରୁନି, ଇଏ ପଟେ ମୁହଁ ଲଚୁଛନ୍ତି। ଆଚ୍ଛା ଆମେ ମୁହଁ ଲୁଚିବା କାହାକୁ, ମୁହଁ ଲୁଚାଇଲେ ଫୋନ ଭିଡ଼ିଓ କେମିତି ଆସିବ? ଆଚ୍ଛା ତ କେତେବେଳେ ଅପରେସନ୍ ହବ? ଅପରେସନ୍ କେତେବେଳେ? 7:30 ବାଜିସାରିଲାଣି, 7:30 ବାଜିଲାଣି, ଡକ୍ଟର କେତେବେଳେ ଯାଇ ଆସିନି? ଅପରେସନ୍ ତାହେଲେ କେତେବେଳେ ହବ? ସବୁ ଡକ୍ଟର ମାନେ ଏମିତି କ'ଣ ସେ ଅଧଘଣ୍ଟା ଲାଗନ୍ତି, 6:00 ହବ, 6:00 ହେଇ 7:00 ବାଜିଲାଣି, ତାହେଲେ ଠିକ୍ ଠାକ୍ ନାହିଁ, କେତେବେଳେ କିଏ ଆସିବ? ହଉ ଦେଖାଯାଉ କେତେବେଳେ କ'ଣ ହେଉଛି। ହଁ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି ଭିଡ଼ିଓଟା ବହୁତ ଛୋଟ ହେଇଗଲା, ମୁଁ ନ୍ୟୁଲି ଷ୍ଟାର୍ଟ କରୁଛି ଭିଡ଼ିଓ, ତ ନର୍ଭସ୍ ହେଇଯାଉଛି, ସେତେ ଭିଡ଼ିଓ ସୁଟ୍ କରିପାରୁନି, ତ ଯେଉଁଠି ହେଇଯାଉଛି କ୍ୟାମେରା ବାହାରିଲେ ଟିକେ ନର୍ଭସ୍ ଲାଗୁଛି, ତ ଆଗକୁ ଟ୍ରାଏ କରିବି କି ଟିକେ କନଫିଡେଣ୍ଟରେ ଭିଡ଼ିଓ କରିବା ପାଇଁ, ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଭଲ ଆଣିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ନୂଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ମୁଁ ଆଣିବି, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।